22 ପାହାଚର କେଉଁ ପାହାଚରେ ଗୋଡ଼ ରଖିଲେ ହୋଇଯିବ ସମସ୍ତ ପୁଣ୍ୟର କ୍ଷୟ? କେଉଁ 22 ଜଣ ଦେବାଦେବୀ ଅଛନ୍ତି 22 ପାହାଚରେ? କ'ଣ ରହିଛି 22 ପାହାଚର ମହାତ୍ମ୍ୟ? ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ଜାଣିବା ଶ୍ରୀମନ୍ଦିରରେ ଥିବା 22 ପାହାଚ ବିଷୟରେ। 22 ପାହାଚ ନିର୍ମାଣରେ ବହୁତ କିମ୍ବଦନ୍ତୀ ରହିଛି। 22 ପାହାଚର ମହାତ୍ମ୍ୟ ମଧ୍ୟ ଅନେକ। 22 ପାହାଚର ଧୂଳିକୁ ମୁଣ୍ଡରେ ମାରିଲେ ସମସ୍ତ ପାପ କ୍ଷୟ ହୁଏ ବୋଲି ମନାଯାଏ। ତେବେ ଚାଲନ୍ତୁ ଜାଣିବା 22 ପାହାଚ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଏହି 22 ପାହାଚ ଦେଇ ରଥକୁ ଯାଇଥାନ୍ତି। ତେଣୁ ମନାଯାଏ ତାଙ୍କର ଚରଣ ସ୍ପର୍ଶ ପାଇଁ 22 ଜଣ ଚଣ୍ଡୀ ମାତା 22ଟି ପାହାଚରେ ରୂପାନ୍ତରିତ ହୋଇ ରହିଛନ୍ତି। ଏହା ମଧ୍ୟ କୁହାଯାଏ ତତ୍କାଳୀନ ରାଜା ଭାନୁଦେବ ପ୍ରଭୁ ଜମ୍ବେଶ୍ୱରଙ୍କ ଧ୍ୟାନ କରି ପୁତ୍ର ସନ୍ତାନ ଲାଭ କରିଥିଲେ। କିନ୍ତୁ ଜ୍ୟୋତିଷ୍କମାନେ ଯେବେ କହିଲେ ତାଙ୍କ ପୁତ୍ରର ଆୟୁଷ ମାତ୍ର 22 ବର୍ଷ, ସେ ପୁଣି ଜମ୍ବେଶ୍ୱରଙ୍କୁ ଆରାଧନା କରିଥିଲେ। ପ୍ରଭୁ ଜମ୍ବେଶ୍ୱର ମହାଦେବ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମେ ଶ୍ରୀମନ୍ଦିରରେ 22 ପାହାଚ ନିର୍ମାଣ କରି ତୁମ ପୁତ୍ରକୁ ସେଇ 22 ପାହାଚରେ ଗଡ଼ାଇ ଦିଅ, ସେ ଅଜର ଅମର ହୋଇଯିବ। ଏହାପରେ ରାଜା ସେଠାରେ 22 ପାହାଚ ନିର୍ମାଣ କରି ପୁତ୍ରକୁ ସେଠାରେ ଗଡ଼ାଇ ଦେଲେ, ଆଉ ତାଙ୍କ ପୁତ୍ର ସେବେଠାରୁ ଦୀର୍ଘାୟୁ ହୋଇଗଲା। ସେବେଠାରୁ ଏହି ମାନ୍ୟତା ଅନୁସାରେ ମାତା ପିତାମାନେ ନିଜ ସନ୍ତାନମାନଙ୍କୁ ରୋଗମୁକ୍ତ କରିବା ପାଇଁ ଆଉ ଖରାପ ଗ୍ରହ ଦଶା ଥିଲେ ଏହି 22 ପାହାଚରେ ଗଡ଼ାଇ ଦେଇଥାନ୍ତି। କୁହାଯାଏ କାଳିଆ ସାଆନ୍ତର 22 ପାହାଚରେ ଗଡ଼ିବା ଦ୍ୱାରା ଶରୀର ଆରୋଗ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କେତେ ଜଣ 22 ପାହାଚରେ ଗଡ଼ିଛନ୍ତି ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତି। ସିଂହଦ୍ୱାର ଆଡ଼ୁ ମନ୍ଦିରକୁ ଗଲେ ଦ୍ୱିତୀୟ ପାହାଚର ମଝିରେ ଆପଣ ଏକ କଳା ରଙ୍ଗର ମୁଗୁନି ପଥର ପଡ଼ିଥିବାର ଦେଖିବେ। ଶ୍ରୀମନ୍ଦିରର ସମସ୍ତ ପାହାଚ ବଉଳମାଳ ପଥରରେ ନିର୍ମିତ, କିନ୍ତୁ ଦ୍ୱିତୀୟ ନମ୍ବର ପାହାଚର ମଝିରେ ଆପଣ ଏକ କଳା ରଙ୍ଗର ମୁଗୁନି ପଥର ଦେଖିବେ, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଯିବ। ଏହି ପଥରକୁ ଯମଶିଳା କୁହାଯାଏ। ଏଠାରେ ଯମଦୂତମାନେ ରୁହନ୍ତି ବୋଲି ମାନ୍ୟତା ଅଛି। କୁହାଯାଏ ଏଠାରେ ପାଦ ଦେଲେ ପୂର୍ବରୁ ଥିବା ସମସ୍ତ ପାପ ଏଠାରେ ରହିଯାଏ, ତେଣୁ ପରେ ଯମଦଣ୍ଡ ମିଳେ ନାହିଁ ବୋଲି ମନାଯାଏ। କିନ୍ତୁ ଯଦି ଆପଣ ଦର୍ଶନ ସାରି କେବେ ମଧ୍ୟ ଏହି ଶିଳାରେ ପାଦ ଦେଇ ଦିଅନ୍ତି, ତେବେ ଆପଣ କାଳିଆ ସାଆନ୍ତକୁ ଦର୍ଶନ କରି ଯେଉଁ ପୁଣ୍ୟ ଅର୍ଜନ କରିଥିବେ ତାହା ଯମଦୂତମାନେ ନେଇଯିବେ। ତେଣୁ କେବେ ମଧ୍ୟ ଦର୍ଶନ ସାରି ଏହି ଦ୍ୱାର ଦେଇ ମନ୍ଦିରକୁ ବାହାରିବେ ନାହିଁ। 22 ପାହାଚର ତୃତୀୟ ନମ୍ବର ପାହାଚରେ ଅଛନ୍ତି ସ୍ୱୟଂ କାଶୀ ବିଶ୍ୱନାଥ। ଏହାକୁ ନେଇ ମଧ୍ୟ ଏକ ସୁନ୍ଦର କାହାଣୀ ଅଛି। ମହାପ୍ରଭୁ ଜଗନ୍ନାଥଙ୍କର ଫୁଲ ଗୁନ୍ଥାଳି ଥରେ କାଶୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ ପାଇଁ ଅଭିଳାଷ କଲେ। ତେଣୁ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଯେ ମୋର କିଛି ଟଙ୍କା ଯୋଗାଡ଼ ହୋଇଗଲେ ମୁଁ କାଶୀ ଯାଇ ଗଙ୍ଗା ସ୍ନାନ କରି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରିବି। ପ୍ରଭୁ ଜଗନ୍ନାଥ ତାଙ୍କୁ କହିଲେ, ମୋର 22 ପାହାଚର ତୃତୀୟ ପାହାଚରେ ଜଣେ ଜଟାଧାରୀ ବସିଛନ୍ତି, ତୁମେ ତାଙ୍କ ପାଖକୁ ଯାଇ ଟଙ୍କା ମାଗ, ସେ ତମକୁ ନିଶ୍ଚିତ ଦେବେ। ଫୁଲ ବିକାଳି ଜଣଙ୍କ ତୃତୀୟ ନମ୍ବର ପାହାଚରେ ଯାଇ ଦେଖିଲେ ଜଣେ ଜଟାଧାରୀ ମନ୍ଦିର ଆଡ଼କୁ ମୁହଁ କରି ବସିଛନ୍ତି। ସେ ସେହି ବାବାଙ୍କୁ କିଛି ଟଙ୍କା ମାଗିଲେ ଆଉ କହିଲେ, ମୁଁ କାଶୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛି। ବାବା ଜଣଙ୍କ କହିଲେ, ତୁମେ ଟିକେ ଜଗନ୍ନାଥଙ୍କୁ ପଚାରି ଆସ, ମୁଁ ତୃତୀୟ ନମ୍ବର ପାହାଚରୁ ଚତୁର୍ଥ ପାହାଚକୁ କେବେ ଯାଇପାରିବି। ସେ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ପଚାରିବାରୁ ପ୍ରଭୁ ଜଗନ୍ନାଥ କହିଲେ, ତୁମର ଏତେ ପୁଣ୍ୟ ହୋଇନାହିଁ ଯେ ତୁମେ ତୃତୀୟ ପାହାଚରୁ ଚତୁର୍ଥ ପାହାଚକୁ ଆସିବ। ବାବା ଜଣଙ୍କ ସେହି ସ୍ତ୍ରୀ ଲୋକକୁ କହିଲେ, ତୁମେ ଯେଉଁ କାଶୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛ, ମୁଁ ହେଲି ସ୍ୱୟଂ କାଶୀ ବିଶ୍ୱନାଥ। ତୁମର ଏତେ ପୁଣ୍ୟ ଯେ ତୁମେ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରୁଛ, ତୁମର ହାତ ଗୁନ୍ଥା ଫୁଲମାଳ ପ୍ରଭୁଙ୍କୁ ପିନ୍ଧାଉଛ, କିନ୍ତୁ ମୁଁ ବର୍ଷକୁ ମାତ୍ର ଥରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି। ଏହିପରି ପ୍ରଭୁ କାଶୀ ବିଶ୍ୱନାଥ 22 ପାହାଚର ତୃତୀୟ ପାହାଚରେ ଅଛନ୍ତି। ତେଣୁ ଏହି ପାହାଚର ମାହାତ୍ମ୍ୟ ବହୁତ ଅଧିକ। କୁହାଯାଏ ଭକ୍ତ ତାର 22 ପ୍ରକାର ଖରାପ ଗୁଣକୁ ତ୍ୟାଗ କରି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରେ। ତେଣୁ ଭକ୍ତମାନେ ଏଠାକୁ ଆସି ପ୍ରଭୁଙ୍କୁ ଦର୍ଶନ କରି
महाप्रसाद सेवन करी नीलचक्र को दर्शन करी एही 22 पाहाचरे गड़ी गले तांकर समस्त दोष दूर हो जाए बोली भावती। 22 पाहाचर सप्तम पाहाच को पितृपुरुषों पाहाच बोली मना जाए। सप्तम पाहाचरे एक घसा पत्थर अछि जहाको पितृशिला किंबा पित्तशिला कहा जाए। एठारे अन्न प्रसाद किंबा अभड़ा रखिले यह सीधा पितृपुरुषों को प्राप्त हुए बोली मना जाए और सेमाने तृप्त होई खुशी होइथांती। तेणु कुहा जाए बड़ बड़िया हो अंधार रे आसी आलुअरी जाओ 22 पाहाचे गोड़ गोड़ाउथाओ। स्वयं कालिया सान्त मध्य एठारे पिंडदान करती। मार्गशीर मास शुक्ल पक्षरे प्रभु जगन्नाथ जेउ जुगरे जेउ रूपरे जन्म नेइछंती तांको माता पिता मानंकु एठारे श्राद्ध दियंती। मदन मोहन तांकर तृतीय जुगर माता पिता दशरथ कौशल्या, द्वापर जुगर माता पिता नंदराजा यशोदा देवकी वासुदेवंकु मध्य पिंडदान करती। एपरिकी प्रभु इंद्रदुम्न और राणी गुंडीचांको उद्देश्य मध्य पिंडदान करती। तेबे दर्शक बंधु आपण मानक 22 पाहाचर एही उपस्थापना केमिति लागिला तले मते कमेंट करी निश्चित जणांतु। और वीडियोटी भल लागिले वीडियोटी को लाइक और शेयर करंतु और चैनल नुआ थिले चैनल को सब्सक्राइब करंतु। जय जगन्नाथ।